ଦେଖନ୍ତୁ, ଯଦି ଆମେ ମହିଳାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା, ତାହେଲେ ସେଥିପାଇଁ ଡକୁମେଣ୍ଟସ୍ କିପରି ଆମେ ସ୍କାନ୍ କରିବା, ଆଉ ସେଇ ଡକୁମେଣ୍ଟ ଗୁଡ଼ିକ କିପରି ଆମେ 1024 KB ଯେଉଁଟାକି ତା'ର ମ୍ୟାକ୍ସିମମ୍ ସାଇଜ୍ ଥାଏ, ତାକୁ PDF ହେଉ କିମ୍ବା JPG ତାକୁ କିପରି ଆମେ ସେ ସାଇଜ୍ କରିକି ରଖିବା। ତ ଏଇଟା ହେଉଛି ମୋ ପ୍ରିଣ୍ଟର। ଏଇ ପ୍ରିଣ୍ଟରରେ ମୁଁ ଏବେ ସ୍କାନ୍ କରିକି ଦେଖାଉଛି କିପରି ସ୍କାନ୍ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଡକୁମେଣ୍ଟ ମୁଁ ସ୍କାନ୍ କରିବି। ତ କିପରି ସ୍କାନ୍ କରିବି ଦେଖନ୍ତୁ, ଏଇଟା ସ୍କାନର। ଏଇଟା ହେଲା ଆପଣଙ୍କ ପେପର, ଯେଉଁଟାକି ଗୋଟେ ଆଧାରଟା ମୁଁ ସ୍କାନ୍ କରିବି। ଦେଖନ୍ତୁ, ଏଠି ରଖା ହେଲା। ସବୁବେଳେ ଏଇପଟ ତା'ର ଫ୍ରଣ୍ଟ ବୋଲି ତା ଚିହ୍ନ ଦେଇଛି, ସେଠି ସ୍କାନ୍ କରିବେ। ସ୍କାନ୍ କରିବା ପାଇଁ ପ୍ରଥମେ ଆଗ ଡକୁମେଣ୍ଟକୁ ସାଇଜ୍ କରାହେଲା। ଏଇପଟେ ତା'ର ମେନ୍ ପେଜ୍ ରଖିବେ, ଆଗପଟ ଫାଷ୍ଟ ପେଜ୍ ପ୍ରଥମ ଉପର ପଟଟା ଏଇପଟକୁ ରଖିବେ। ଏଠି ଦେଖିବେ ତା'ର ଫାଷ୍ଟ ଅଛି, ତାପରେ ଏଠି ଆମର A4 ଲେଖା ହେଇଥିବ, ଦେଖିବେ ଏଠି A4। ତାପରେ ସ୍କାନ୍ କଲି। ସ୍କାନ୍ କରିବା ପାଇଁ ପ୍ରଥମେ ଏଠିକି କ'ଣ ଗଲା ନା, କମ୍ପ୍ୟୁଟରରେ ମୋ ଡେସ୍କଟପ୍ରେ ସ୍କାନ୍ ରଖିଛି। ଏଠି ଗୋଟେ ଦେଖନ୍ତୁ, ଏଠି ସ୍କାନ୍ ଚିହ୍ନଟା ରହିଲା। ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ସ୍କାନ୍ କଲା ପରେ ଏଠି ଡେସ୍କଟପ୍। ମୁଁ ଡେସ୍କଟପ୍ରେ ମୋ ଫାଇଲ୍ଟିକୁ ରଖିବି। ତ ଏଠୁ ସ୍କାନ୍ କଲା ପରେ ଏଠି ଯାହା ଗୋଟେ ନାଁ ଗୋଟେ ଦେଇଦେବି। ନାଁ ଦେଲା ପରେ ଦେଖିବେ ଏଠି ସେଭ୍ ଅପସନ୍ ଅଛି, ସେଭ୍ ମାରିବି। ସେଭ୍ ମାରିଲା ପରେ ମୋର ଦୁଇଟା ପ୍ରିଣ୍ଟର ଲାଗିଛି। ମୁଁ ଡକୁମେଣ୍ଟଟି ମୋର ଇପ୍ସନରେ ପକେଇଛି। ତ ଇପ୍ସନ୍ 3250 ଏଇ ଯେଉଁ ମଡ଼େଲଟା ଅଛି, ସେଥିପାଇଁ ମୁଁ ସ୍କାନ୍ କରିବି। ତାପରେ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ସିଲେକ୍ଟ। ଏଠି ଆପଣ ଦେଖନ୍ତୁ ଗୋଟେ ଇପ୍ସନ୍ 3250 ସିରିଜ୍, ତାପରେ ନଟ୍ ସିରିଜ୍ ସବୁ ଯାହା ବି ଅଛି ଏଠି ରଖିବେ। କେବଳ ଏଠି ରିଜଲ୍ୟୁସନ୍ ଆପଣଙ୍କର ରଖିବେ। ଯଦି ଏଇ ପ୍ରିଣ୍ଟରରେ କରୁଛନ୍ତି ତାହେଲେ 240 ରଖିବେ। 240 ହେଲେ ଆପଣଙ୍କର 300 କି 400 ଭଳିଆ ରହିଯିବ। 300ରୁ 400 ଭିତରେ କେବିରେ ରହିଯିବ, କାହିଁକିନା ଆମକୁ 1024 କରିବାର ଅଛି। ଏତିକି କଲି, ସ୍କାନ୍ କଲି। ଏଭଳି ସ୍କାନ୍ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଡକୁମେଣ୍ଟଟି ଆପଣଙ୍କର ସ୍କାନ୍ ହେଇକି ରହିଯିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଡକୁମେଣ୍ଟ ସ୍କାନ୍ ହେଇକି ରହିଗଲା। ଏଇ ଡକୁମେଣ୍ଟଟି ଆସିଲା, ଏଠି ହେଲା ଏସବୁ JPG ହେଇକି ରହିବ। ଏସବୁ JPG, ଏଇ ଡକୁମେଣ୍ଟଟା ଏଟା ସବୁ JPG ହେଇକି ରହିବ। କିନ୍ତୁ ଆପଣ କ'ଣ କରିବେନି, ଏଇ ଯେଉଁ ଡକୁମେଣ୍ଟ ଏଇଟା ଆପଣଙ୍କ ଏଇଟା JPG ହେଇକି ରହିଲା। ତ ଏଇ ଯେଉଁ JPG ହେଇକି ରହିଲା, ଆପଣ କ'ଣ କରିବେ ନା, ଯାହା ବି ଡକୁମେଣ୍ଟ ଅଛି ନେକ୍ସଟ ଆଉ ଗୋଟେ ଅଲଗା ଡକୁମେଣ୍ଟ ସ୍କାନ୍ ହେବ। ସେ ଡକୁମେଣ୍ଟଟାକୁ ବି ସ୍କାନ୍ କଲା ପରେ ତାକୁ ସେମିତି JPG କରି ରଖିଦେବେ। ତାପରେ କ'ଣ କରିବେ ନା, ମୁଁ ବର୍ତ୍ତମାନ ଯିବି କେଉଁଠି ନା, ମୁଁ ଗୁଗୁଲ୍ କ୍ରୋମ୍ ଗଲି। ସେଠି ଆମର ଡକୁମେଣ୍ଟ କ'ଣ ଅଛି ନା, ମୁଁ ଗୋଟେ ରହୁଛି JPG to PDF। ସର୍ଚ୍ଚ କରିଦେବେ JPG to PDF। ପ୍ରତି ଡକୁମେଣ୍ଟକୁ 240 KBରେ ସ୍କାନ୍ କରିବେ। ତାପରେ ଏଠି ମୁଁ ଏ 3 ନମ୍ବରଟା ୟୁଜ୍ କରୁଛି, JPG to PDF। ଏଠି JPG ଅପଲୋଡ଼ କରିଦେବେ, ଅପଲୋଡ଼ ଫାଇଲ୍। ଯାହା ବି ଆପଣଙ୍କ ଫାଇଲ୍ ଅଛି ଏଟା ଡେସ୍କଟପ୍ରେ ମୁଁ ରଖିଥିଲି, ତ ଏଠି ଡେସ୍କଟପ୍ ଆଣିଲି। ତାପରେ ସେମିତି ଆଉ ଗୋଟେ ଡକୁମେଣ୍ଟ ଯଦି ଯାହା ଅଛି ଆଣିଲି ଭାରି, ଧରିନିଅନ୍ତୁ ସେଇଗୁଟା ମୁଁ ଆଣିକି ଆସୁଛି, ସେଇ ଡକୁମେଣ୍ଟଟା ଆଣିକି ଆସିଲି। ତାକୁ ସ୍କାନ୍ କରିଦେବେ। ଏଠି କ'ଣ କଲେ ନା, ଆଣିଲି ଭାରି। ଦୁଇଟା ଡକୁମେଣ୍ଟକୁ କମ୍ବାଇନ୍ କରିଦେବେ। କମ୍ବାଇନ୍ କଲା ପରେ ବର୍ତ୍ତମାନ ମୁଁ ଏକୁ କମ୍ବାଇନ୍ କରିଦେବି। ଦୁଇଟା ଡକୁମେଣ୍ଟକୁ କମ୍ବାଇନ୍ କରିକି JPG to PDF, ଏଇ ଯେଉଁ ସାଇଟ୍ ରହିଲା JPG to PDF, ସାଇଟ୍ରେ କମ୍ବାଇନ୍ କଲା ପରେ ତାର ଆପଣଙ୍କର ଗୋଟେ ଫର୍ମଟା ଆସିଗଲା ଡକୁମେଣ୍ଟଟା। ଏଠି ଦେଖନ୍ତୁ ଡକୁମେଣ୍ଟଟା ଆସିଲା। ଏଠି ୟାକୁ ରିନେମ୍ କରିଦେବେ F2 ମାରିଲେ ଆପଣଙ୍କର ରିନେମ୍ F2। ଏଇଟା କିବୋର୍ଡ଼ରେ ମାରିଲେ ଆପଣ ଜାଣିବେ ଯେ ଏଇଟା ରିନେମ୍ ହେବ। ଏଥିରେ ଯାହା ବି ନାଁ ଦେବାକୁ ଚାହୁଁଛନ୍ତି ଡକୁମେଣ୍ଟ, ଏଇ ଡକୁମେଣ୍ଟର ନାଁ ମୁଁ ଦେବାକୁ ଚାହୁଁଛି, ତ ଏଠି ରିନେମ୍ କରିବା ହେଲେ ଏଠି ସିଲେକ୍ଟ କରିବି। ସିଲେକ୍ଟ କଲି, F2 ମାରିଲି। F2 ମାରିଲା ପରେ ଆପଣ ଯାହା ବି ଦେବେ, ଏଠି ଆଧାର, ମୁଁ ଏଠି ଆଧାର ଲେଖୁଛି, ଆଧାର ଦେଇଦେବେ। ଆଧାର ଦେଲା ପରେ ଏମିତି ଆପଣଙ୍କ ଡକୁମେଣ୍ଟ ଗୁଡ଼ା ସେଭ୍ ହେଇକି ସବୁ ରଖିଲେ। ଦେଖନ୍ତୁ ଏଠି ରଖିଲି ଡକୁମେଣ୍ଟଟା। ତାପରେ ଗୋଟେ ଫୋଲ୍ଡର କରିକି
डॉक्यूमेंट मो काट दो सब जन जन ना गोटे फोल्डर करेंगे कंट्रोल शिफ्ट एन फोल्डर करने आपंकर हूँ सर्टकट की होची कंट्रोल शिफ्ट प्लस एन कंट्रोल प्लस शिफ्ट प्लस एन देखला गोटे न्यू फोल्डर आसीजिवो ए जो न्यू फोल्डर आसला एठी F2 देली F2 देखि ताको ना मने करंतु SNYAK तांकर से फोल्डर रे एटा रखि देबे ए रखि देबे देखंतु एठी फोल्डर करदेली आधार करदेली एटा रखि देली रखला पर एठी आधार टा आपनकर रहि गेला सेमति प्रति जहाँ जहाँ कर भी डॉक्यूमेंट करिवे से गोटे फोल्डर को रखि देबे महिलांकर कास्ट सर्टिफिकेट अप्लाई कला बेले ସେଥିରେ କଣ ଡକ୍ୟୁମେଣ୍ଟ ଦରକାର ନା ମୁଁ ଜଣଙ୍କର ରଖିଛି ଡକ୍ୟୁମେଣ୍ଟ ଦେଖି ଦିଅନ୍ତୁ ଜଣଙ୍କର ରଖିଛି ତ ତାଙ୍କର ଡକ୍ୟୁମେଣ୍ଟ କଣ ଦରକାର ହେଇଛି ନା ଗୋଟେ ହେଲା ଆଧାର ଏଥିରେ ଆଧାର ଦେଲେ ଦେଇଦେବେ କଣ କାହାର ନା ହଜବେଣ୍ଡ ଆଣ୍ଡ ୱାଇଫ ଏଠି ଦେଇଦେବେ ହଜବେଣ୍ଡ ଆଉ ୱାଇଫ को ଆଧାର ଦେଇଦେବେ ତାପରେ କାଷ୍ଟ ଯୋଉ ଡିକ୍ଲାରେସନ ଟା ରହିବ ଏଇ ଯୋଉ ଡକ୍ୟୁମେଣ୍ଟ ଟା ମୁଁ ଦେଇଛି ଦେଖନ୍ତୁ ଏଇ ଯୋଉ ଫର୍ମ ଅଛି ଏଇ ଫର୍ମ ରେ ଆପଣ ଗୋଟେ ଏଇଠି ଗୋଟେ ଫଟୋ ଲଗେଇଦେବେ ଦେଖନ୍ତୁ ଏଇଠି ଗୋଟେ ଫଟୋ ଲଗେଇଦେବେ ତାପରେ ଏଠି ସିଗ୍ନେଚର ତାଙ୍କୁ କରିଦେବେ ଯାହା ବି ତାଙ୍କ ସିଗ୍ନେଚର ଥିବ ଏଠି ଫଟୋ ଲଗେଇଦେବେ ଏଠି ସିଗ୍ନେଚର କରିଦେବେ ତାପରେ ଏଠି ତାଙ୍କ ଡିଟେଲ୍ସ ସବୁ ଲେଖା ହବ କାହିଁକି ନା ମୁଁ ଏ ଯୋଉ ଡକ୍ୟୁମେଣ୍ଟ ଗୁଡିକ ଲେଖା ହେଇଛି ଏଠି ସବୁ ଡିଟେଲ୍ସ ଲେଖା ମୁଁ ପୂର୍ବ ଭିଡିଓରେ କହିଦେଇଥିଲି ଲେଖିଦେବେ ଏଛା ଡକ୍ୟୁମେଣ୍ଟ ପୂରଣ ହେଇଛି ମୁଁ ପୂର୍ବ ଭିଡିଓରେ ଗୋଟେ ସେଲ୍ଫ ଡିକ୍ଲାରେସନ ପୂରଣ କରିଛି ଏଇଭଳି ଡକ୍ୟୁମେଣ୍ଟ ଟାକୁ ଏଇଟା ହଉଛି କାଷ୍ଟ ଡିକ୍ଲାରେସନ ତାପରେ ଆପଣ ଆସିବେ ଗୋଟେ ହେଲା କଣ କାଷ୍ଟ ଡିକ୍ଲାରେସନ ତାପରେ ଆଉ ଗୋଟେ ଆସିଲା ଆପଣଙ୍କର ଫାଦର୍ସ ଆଧାର ମାନେ ସେଇ ମହିଳାଙ୍କର ଯୋଉ ମହିଳାଙ୍କର ଫାଦର୍ସ ଆଧାର ଯୋଉ ମହିଳାଙ୍କର ଆମେ ଆପ୍ଲାଏ କରୁଛେ ତାଙ୍କ ବାପାଙ୍କ ନାଁ ଏବଂ ତାଙ୍କ ବାପାଙ୍କ ସହିତ ଲିଙ୍କ ଥିବା କଣ ଡକ୍ୟୁମେଣ୍ଟ ଏକ୍ସାମ୍ପଲ ଅଛି ତାଙ୍କ ବାପାଙ୍କ ଆଧାର ତାପରେ ତାଙ୍କ ବାପାଙ୍କ ଆଧାର ସାଙ୍ଗରେ ତାଙ୍କର ବାପାଙ୍କ ଲିଙ୍କ ଥିବା ରାସନ କାର୍ଡ ଯେହେତୁ ଜଣଙ୍କର ରାସନ କାର୍ଡ ରେ ତାଙ୍କ ସ୍ୱାମୀଙ୍କ ନାଁ ଥାଏ ଏବଂ ତାଙ୍କ ବାପାଙ୍କ ନାଁ ଥାଏ ଶ୍ୱଶୁର ନାଁ ନୁହେଁ ବାପାଙ୍କ ନାଁ ଥାଏ ତ ସେମିତି କଣ କରିବେ ନା ଏଇଟା ସ୍କାନ ହେଇଯିବ ତାର ଫାଦର୍ସ ଆର ମାନେ ସେଇ ମହିଳାଙ୍କର ବାପାଙ୍କର ଯୋଉ ଘର ପଟା ଆପଣଙ୍କର ଯୋଉ ଜନ୍ମ ସ୍ଥାନ ଥିବ ସେଠିକା ଶ୍ୱଶୁର ଘର ଯୋଉଠି ବର୍ତ୍ତମାନ ରହୁଛନ୍ତି ସେଠିକା ପଟା ଏଠି ଦେବେନି ସେଠି କୋଉଠି ଦେବେ ନା ଏଇଠି ଦେବେ ତ ଜାଣି ରଖନ୍ତୁ କଣ ଡକ୍ୟୁମେଣ୍ଟ ଦରକାର ଆଧାର କାର୍ଡ ସ୍ୱାମୀ ସ୍ତ୍ରୀଙ୍କର କାଷ୍ଟ ଡିକ୍ଲାରେସନ ଯୋଉ ଫର୍ମ ଟା ଦେଖେଇଲି ସେଥିରେ ଲେଖା ହେଇଥିବ ସବୁ ମୁଁ ପୂର୍ବ ଭିଡିଓରେ କହିଛି ତାପରେ ଫାଦର୍ସ ଆଧାର ଯୋଉଠି ତାଙ୍କ ବାପଘର ଆଧାର ଏବଂ ଆଧାର ସହିତ ଲିଙ୍କ ଥିବା ମାନେ ସେ ମହିଳାଙ୍କର ବାପାଙ୍କ ସହିତ ଲିଙ୍କ ଥିବା ଯେକୌଣସି ଡକ୍ୟୁମେଣ୍ଟ ମେଟ୍ରିକ ସାର୍ଟିଫିକେଟ ହେଇପାରୁ କିମ୍ବା ରାସନ କାର୍ଡ ହଉ କିମ୍ବା ଅଲଗା କୌଣସି ଡକ୍ୟୁମେଣ୍ଟ ଯୋଉଠି କି ପାସବୁକ୍ ଯେମିତି ବାପାଙ୍କ ନାଁ ରହିଥାଏ ସେମିତି ରହିବ ତାର ଫାଦର୍ସ ବାପାଙ୍କର ଯୋଉ ଜମି ପଟା ବାପାଙ୍କର ଯୋଉ ଡିହ ପଟା ତାପରେ ଶ୍ୱଶୁର ଘର ଡିହ ପଟା ତାର ସବୁ କେମିତି ସ୍କାନ ହେଇଛି ଦେଖି ଦିଅନ୍ତୁ ଏକ୍ସାମ୍ପଲ ମୁଁ ଏଠି ଦେଖେଇ ଦଉଛି ଏ ଜିନିଷଟା ମୁଁ ପ୍ରୁଭ କରି ରଖିବି କାହିଁକି ନା ରେଷ୍ଟ୍ରିକ୍ସନ ପାଇଁ ଏ ବହି ରହିବ ଡକ୍ୟୁମେଣ୍ଟ ଏ ଡକ୍ୟୁମେଣ୍ଟ ହେଲା କାଷ୍ଟ ଡିକ୍ଲାରେସନ ଫଟୋ ରହିବ ତାପରେ ଆସିଲା ଏଇ ଯୋଉଟା ତାପରେ ଫାଦର୍ସ ଆଧାର ତା ବାପାଙ୍କ ଆଧାର
ପ୍ଲସ୍ ବାପାଙ୍କ ସହିତ ଲିଙ୍କ ଥିବା ରାସନ କାର୍ଡ଼, ଯଦି ମେଟ୍ରିକ୍ ପାସ୍ କରିଛନ୍ତି ତାହେଲେ ମେଟ୍ରିକ୍ ସାର୍ଟିଫିକେଟ୍ ଦେବେ। ସେ ମହିଳାଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ବାପାଙ୍କ ନାଁ ମେନସନ୍ ଥିବ। ତାର ବାପାଙ୍କ ROR, ତାଙ୍କ ବାପାଙ୍କର ଯେଉଁ ପଟା, ଜମି ପଟା, ଯେଉଁ ଡିହ ପଟା ଯେଉଁଟା ଯୋଉଠି ରହୁଛନ୍ତି, ସେ ପଟାଟି ଦେଇଦେବେ। ତାପରେ ତାଙ୍କ ବାପାଙ୍କ ROR ଗଲା, ତାପରେ ତାଙ୍କ ଶ୍ୱଶୁର ଘର ପଟା, ଏଇଟା ଦେଇଦେବେ। ଦ୍ୱିତୀୟ ସେଠିକି ଡକୁମେଣ୍ଟ ଦରକାର। ୟା ସହିତ କ'ଣ ଗୋଟେ ଦରକାର ନା, ଗୋଟେ ପାସପୋର୍ଟ ଫଟୋ ଯୋଉଟାକି ହେଉଛି 250 KB ଭିତରେ ରହିବା ଦରକାର। ସେ ଫଟୋଟା ମୁଁ ଏଠି ଦେଖଉନି ଯେହେତୁ ସିକ୍ୟୁରିଟି ଦୃଷ୍ଟିରୁ, ତ ସେମିତି ଫଟୋ ଗୋଟେ ସ୍କାନ୍ କରିଦେବେ। ଟୋଟାଲି ଜିନିଷ ଅପଲୋଡ଼ କରାହବ। ମୁଁ ତ ଫର୍ମ ପକେଇଲା ବେଳେ ସେଥିରେ ଦେଖେଇଛି କିଭଳି ଅପଲୋଡ଼ ହୋଇଛି, କିନ୍ତୁ ଡକୁମେଣ୍ଟ କିଭଳି ସ୍କାନ୍ ହବ ସେଥିପାଇଁ ଜଣେ ଭାଇ ମୋତେ ଭିଡ଼ିଓରେ କମେଣ୍ଟରେ କହିଥିଲେ, ତ ମୁଁ ସେଇଥିପାଇଁ ଏ ଭିଡ଼ିଓଟା କରୁଛି। ତ ଆପଣମାନେ ଜାଣିସାରିଲେ ଏ ଭିଡ଼ିଓରେ ଆପଣ ଜାଣି ରଖନ୍ତୁ ଯେ ଆଧାର, ତାର ବାପାଙ୍କ ଘର ଆଧାର, ତାପରେ ବାପାଙ୍କ ଘର ପଟ୍ଟା, ଶ୍ୱଶୁର ଘର ପଟ୍ଟା ଏବଂ କାଷ୍ଟ ଡିକ୍ଲାରେସନ୍, ସେ ଯେଉଁ 2 ପେଜର ଫର୍ମରେ ଆପଣ ଡିଟେଲ୍ସ ଦେଇକି ତାକୁ ସ୍କାନ୍ କରିବେ, ଯୋଉଟାକି ହବ 1024 KB ଭିତରେ ରହିବ। ଯୋଉଟାକି ଆପଣ ଯେତେବେଳେ ସ୍କାନ୍ କରିବେ 200ରୁ 240 ଏତିକି DPIରେ ସ୍କାନ୍ କରିବେ। ସ୍କାନ୍ କରିଲେ ଡକୁମେଣ୍ଟ ଅଟୋମେଟିକ୍ ସେତିକି ଫର୍ମାଟରେ ରହିଯିବ।